ସରୁଛି ବର୍ଷ 2021। ନୂତନ ବର୍ଷ ଆରମ୍ଭ ସହିତ ଆସିବାକୁ ଯାଉଛି କିଛି ନୂଆ ନିୟମ, ଯାହା ଆପଣଙ୍କ ପାଇଁ ନିହାତି ଜାଣିବା ଜରୁରୀ। ଫେସବୁକ୍ ମଧ୍ୟ ନୂତନ ବର୍ଷରୁ କିଛି ନୂଆ ନିୟମ ଆଣୁଛି। ଏହି ନୂଆ ନିୟମରେ ରହିଛି ଅନେକ କିଛି, ଯାହା ଆପଣଙ୍କ ଜୀବନ ଉପରେ ପକାଇବ ପ୍ରଭାବ। ତେବେ ଜାଣିବା କ'ଣ ନୂଆ ନିୟମ ଆଣୁଛି ଫେସବୁକ୍। ଆପଣ ଦେଖିଥିବେ ଫେସବୁକ୍ରେ ଅନେକ ଗୁଡ଼ିଏ ନିଯୁକ୍ତିଦାତା ବିଭିନ୍ନ ସମୟରେ ଜବ୍ ପୋଷ୍ଟିଂ କରିଥାନ୍ତି ଏବଂ ଆପଣମାନେ ସେଥିରେ ଜବ୍ ଆପ୍ଲାଏ କରିଥାନ୍ତି। ତେବେ ଫେବୃଆରୀ 2022ରୁ ଏହି ସୁବିଧା ଆଉ ମିଳିବ ନାହିଁ, କାରଣ ମେଟାର ନୂଆ ନିଷ୍ପତ୍ତି ଅନୁସାରେ ଫେସବୁକ୍ରେ ଆପଣ ଜବ୍ ପୋଷ୍ଟିଂ କିମ୍ବା ଆପ୍ଲାଏ କରିପାରିବେ ନାହିଁ। କେବଳ ଜବ୍ ପୋଷ୍ଟିଂ କି ଆପ୍ଲାଏ ନୁହେଁ, ଏହା ସହିତ ଜଡ଼ିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଫେସବୁକ୍। ଏବେ ଫେସବୁକ୍ରେ ଅନେକ ଗୁଡ଼ିଏ ଗ୍ରୁପ୍ ଉପଲବ୍ଧ ହେଉଥିବା ବେଳେ ଏଥିରୁ ଜବ୍ ଗ୍ରୁପ୍କୁ ବାଦ୍ ଦେବ ଫେସବୁକ୍। ଏନେଇ ମେଟା ନିଷ୍ପତ୍ତି ନେଇଛି। ଫେସବୁକ୍ର ନୂଆ ନିଷ୍ପତ୍ତି ଅନୁସାରେ 2022 ଫେବୃଆରୀ ମାସରୁ ଆପଣ ଆଉ ଫେସବୁକ୍ରେ କୌଣସି ପ୍ରକାର ଜବ୍ ପୋଷ୍ଟ କରିପାରିବେନି କିମ୍ବା ଆପ୍ଲାଏ କରିପାରିବେ ନାହିଁ। ଏବେ ଫେସବୁକ୍ର ଜବ୍ ଇତିହାସକୁ ଫେରିବା। କେବେ କେଉଁଠୁ ଫେସବୁକ୍ ଆରମ୍ଭ କରିଥିଲା ଜବ୍ ପୋଷ୍ଟିଂ ସେବା? 2017 ମସିହାରେ କାନାଡ଼ା ଓ ଆମେରିକାରୁ ଆରମ୍ଭ ହୋଇଥିଲା ଫେସବୁକ୍ର ଜବ୍ ପୋଷ୍ଟିଂ ସେବା। ଏହି ସେବା ସେତେବେଳେ କେବଳ 2ଟି ଦେଶରେ ସୀମିତ ଥିଲା, ଯାହାକୁ 2018 ମସିହାରେ ଫେସବୁକ୍ 40ଟି ଦେଶକୁ ସମ୍ପ୍ରସାରିତ କରିଥିଲା। ସେବେଠାରୁ ନିରବଚ୍ଛିନ୍ନ ଭାବେ 4 ବର୍ଷ ଧରି ସେବା ଯୋଗାଇ ଆସିଥିଲା ଫେସବୁକ୍, ଯାହାକି 2022 ଫେବୃଆରୀ ମାସରୁ ବନ୍ଦ ହେବାକୁ ଯାଉଛି। ଫେସବୁକ୍ ଜବ୍ ପୋଷ୍ଟିଂ ସେବା ବନ୍ଦ କରିବା ପରେ ଲାଭରେ ରହିବ ଲିଙ୍କଡଇନ୍, କାରଣ ଫେସବୁକ୍ରେ ଜବ୍ ସେବା ଆରମ୍ଭ ପରେ ଅଧିକାଂଶ ୟୁଜର୍ସ ଫେସବୁକ୍ ମାଧ୍ୟମରେ ହିଁ ଜବ୍ ଖୋଜିଥିଲେ ଏବଂ ଲିଙ୍କଡଇନ୍ରେ ଜବ୍ ହାର ହ୍ରାସ ପାଇଥିଲା। ଏବେ ପୁଣି ଲିଙ୍କଡଇନ୍ ତା ପୂର୍ବ ସ୍ଥିତିକୁ ଫେରିବ ବୋଲି ଆଶା କରାଯାଉଛି।